କେମିତି ଅଛ ମୋ ଓଡ଼ିଶାବାସୀ, ମୋ ପାଇଁ ଶୋକ କରୁଛ କି? ଜମା କରନି ମ, ମୁଁ କ'ଣ ଚାକିରିର ଲୋଭ ବାଣ୍ଟୁଥିବା ବହୁଦେଶୀୟ କମ୍ପାନୀର ମାଲିକ, ନା କେଉଁ ସଫଳ ସିନେମାର ନାୟକ, ବିଶ୍ୱକପ୍ ବିଜେତା କ୍ରିକେଟ୍ ଦଳର ଅଧିନାୟକ, ନା ରିଲିଫ୍ ବାଣ୍ଟୁଥିବା ରାଜନେତା? ଇତିହାସର ଗପ ପରି ବେଳେବେଳେ ପରୀକ୍ଷାରେ ମୋ କଥା ପଡ଼େ ବୋଲି ପିଲାଏ ସିନା ଦୁଇ ଦିନ ଘୋଷନ୍ତି ମୋ କଥା, ନହେଲେ ମୋ କଥା କିଏ କାହିଁକି ବା ମନେ ପକାନ୍ତା? ସେଥିପାଇଁ ଜଗାଳି ପରି ମୋତେ ତୁମେ ଯେଉଁ ପାର୍କ ଭିତରେ ଠିଆ କରାଇଛ, ସେଥିପାଇଁ ମୋ ମନରେ ଆଗ୍ରହ ନାହିଁ। ସେଠି ଆଉ କ'ଣ ହୋଇଥାନ୍ତା କି? ସ୍ୱାସ୍ଥ୍ୟବତୀ ମଧ୍ୟାହ୍ନ ଚଳନ୍ତା ଅଙ୍ଗାରର ଛୁରୀ ମୋ ଉପରେ ଅଜାଡ଼ିଥାନ୍ତା, ବର୍ଷା ମୋ ମୁଣ୍ଡରେ ଘୁଙ୍ଗୁର ବଜାଇଥାନ୍ତା, ଅବାବତ ମା ଶୀତରାତି ମୋ ଉପରେ ବରଫର ଚାଦର ଖୋଳାଇଥାନ୍ତା। ତେଣୁ ସେସବୁର ଯେତେବେଳେ ମୋ ଉପରେ କୌଣସି ପ୍ରଭାବ ନାହିଁ, ସେଠି ମୋ ପ୍ରତିମୂର୍ତ୍ତିକୁ ବାରମ୍ବାର ନାରଖାର କରାଗଲେ ବି ମୋ ପ୍ରତିବାଦ କରିବାର ପ୍ରଶ୍ନ ଉଠୁଛି କେଉଁଠି? ବୋଧହୁଏ ସ୍ୱର୍ଗରେ ଥାଇ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଗାନ୍ଧୀବାଦୀ ସର୍ବୋଦୟ ନେତା ନବକୃଷ୍ଣ ଚୌଧୁରୀ ମର୍ତ୍ତ୍ୟରେ ତାଙ୍କ ପ୍ରତିମୂର୍ତ୍ତିକୁ ନେଇ ଚାଲିଥିବା ନାଟକକୁ ଦେଖି ଏଇଆ କହୁଥିବେ। ଯେଉଁଭଳି ଢଙ୍ଗରେ ପାରିବା ପଣିଆର ପ୍ରମାଣ ଥୋଇ ଅନୁଗୁଳର ଗୋପବନ୍ଧୁ ଉଦ୍ୟାନରେ ଥରେ ନୁହେଁ ନବକୃଷ୍ଣ ଚୌଧୁରୀଙ୍କ ବାରମ୍ବାର ଅପମାନ କରାଗଲା, ତାକୁ ଦେଖି ପ୍ରତିଟି ଓଡ଼ିଆ ପ୍ରାଣ ଆଜି ଆହତ, ବ୍ୟଥିତ, ମର୍ମାହତ। ସେଇଥିପାଇଁ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ପ୍ରସଙ୍ଗରେ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଅନୁଗୁଳର ଗୋପବନ୍ଧୁ ପାର୍କରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଉପୁଜିଥିବା ବିବାଦ ଦୁଃଖଦାୟକ। ଓଡ଼ିଶାର ମହାନ ବିଭୂତିଙ୍କ ପ୍ରତିମୂର୍ତ୍ତି ସ୍ଥାପନା ବେଳେ ପ୍ରଶାସନ ଅଧିକ ସମ୍ବେଦନଶୀଳ ଏବଂ ଯତ୍ନବାନ ହେବା ଆବଶ୍ୟକ। ଅନୁଗୁଳ ପ୍ରଶାସନ ଦ୍ୱାରା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ବାରମ୍ବାର ବିକୃତ ପ୍ରତିମୂର୍ତ୍ତି ସ୍ଥାପନ ଲୋକଙ୍କୁ ଆଘାତ ଦେଇଛି। ପ୍ରଶାସନ ଯଥାଶୀଘ୍ର ସ୍ୱର୍ଗତ ଚୌଧୁରୀଙ୍କ ପରିବାର ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବରପୁତ୍ରଙ୍କ ସଠିକ୍ ପ୍ରତିମୂର୍ତ୍ତି ନିର୍ମାଣ କରି ପୁନଃ ସ୍ଥାପନ କରିବା ସହ ଯଥୋଚିତ ସମ୍ମାନ ଦେବା ଉଚିତ। ଓଡ଼ିଶା ପ୍ରଶାସନ ପୂର୍ବପୁରୁଷଙ୍କୁ ସମ୍ମାନ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଅସମ୍ମାନ କରନ୍ତୁ ନାହିଁ ବୋଲି ଟ୍ୱିଟରରେ ଲେଖିଛନ୍ତି ଧର୍ମେନ୍ଦ୍ର। ଏଇ ଯେଉଁ କମିଟି ଆସିଲା, ଏଥିରେ ଆପଣ ଖୁସି ତ? ଦେଖି କ'ଣ ଯଦି ଆଶାର ସଞ୍ଚାର ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଭାବରେ କରନ୍ତୁ। ସେପଟେ ଚାରିଆଡ଼େ ଟାହିଟାପୁରାର ଶିକାର ହେବା ପରେ ଏବେ ବିଧାନସଭା ପରିସରରେ ଥିବା ନବକୃଷ୍ଣଙ୍କ ପ୍ରତିମୂର୍ତ୍ତି ଆକାରରେ ଅନୁଗୁଳରେ ତିଆରି ହେବ ସ୍ୱର୍ଗତ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ତେଣୁ ସେହି ଆଧାରରେ ଆଜି ଅନୁଗୁଳ ଯାଇ ସ୍ଥିତି ପରଖିଛି ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଟିମ୍। ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ କୈଫତ ତଲବ ସହ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କମିଟି ସୂଚନା ଦେଇଛି। ସେହିପରି ହାକିମପଡ଼ାରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ନବବାବୁ ଏବଂ ମାଳତୀ ଦେବୀଙ୍କ ବାଜିରାଉତ ଛାତ୍ରାବାସ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ମଧ୍ୟ ଆମେ ଜାଗା ଆଜି ଦେଖିବୁ, ଚିହ୍ନଟ କରିବୁ ଜିଲ୍ଲାପାଳଙ୍କ ସହାୟତାରେ, ଏବଂ ତାକୁ ଭଲ ଭାବରେ ପ୍ରତିଷ୍ଠା କରାଯିବ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ ଭରଣା କରିବା ପାଇଁ ଚେଷ୍ଟା କରାଯିବ, ଏବଂ ଏ ବାଜିରାଉତ ଛାତ୍ରାବାସକୁ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ, ଗୋଟେ ଶିକ୍ଷଣୀୟ ସ୍ଥଳୀ ହିସାବରେ ତାକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ। କାରଣ ଏଇ ମୂର୍ତ୍ତି ଯୋଗୁଁ ଆମର ମୂଲ୍ୟବୋଧ, ତାଙ୍କର ଯେଉଁ ମୂଲ୍ୟବୋଧ ସେ ରଖା ହେଇନି, ଦେଖୁନାହାନ୍ତି ଏଗୁଡ଼ା ଦେଖିଲା ବେଳକୁ ମଧ୍ୟ ଟକମକ୍ ଫୁଟୁଛି। ଯେଉଁଠି ପ୍ରାୟୋରିଟି, ସେନ୍ସ ଅଫ୍ ପ୍ରାୟୋରିଟି ନଥିବ, ସେଗୁଡ଼ା ହେଉଛି ଭଲଗାରିଟି ବୋଲି କୁହାଯାଏ ଇଂରାଜୀରେ, ଆମେ ଅଶ୍ଳୀଳତା, ହେଲେ ତାଙ୍କୁ ଅସମ୍ମାନ କରାହେଇନି। ସେଠି ଅନେକ ମୂର୍ତ୍ତି ଅଛି ଯାହାଙ୍କ ତଳେ ତାଙ୍କ ନାଁ ଲେଖାହେଇଛି, ଭୁଲ ନାଁ ଲେଖାହେଇଛି। ସତ କହିବାକୁ ଗଲେ ଏ ମାଟିର ମନୀଷୀମାନେ ଏବେ କେବଳ 2 ମିନିଟ୍ର ନୀରବ ପ୍ରାର୍ଥନା, ନହେଲେ 2 ଧାଡ଼ିଆ ଶୋକ। ସେଥିପାଇଁ ପୂଜ୍ୟ ପୂଜାର ପରମ୍ପରାକୁ ଧ୍ୱସ୍ତ କରି ଗୋଧୂଳିର ଗୋଦାମ ଘରୁ ଗୋଟେଇ ସାଇତିଥିବା ଅସହାୟ ଖରାର ଛାଇ ପରି ବେଳେବେଳେ ଯାହା ସେମାନଙ୍କ ଫଟୋ ଖୋଜା ପଡ଼ୁଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।